କରୋନା ପାଇଁ ରାଜ୍ୟରେ ତାଲା ବନ୍ଦ, ଫଳରେ କାମଧନ୍ଦା ବନ୍ଦ, ରୋଜଗାର ବନ୍ଦ, ହାତ ବନ୍ଦ ତେଣୁ ଭାତ ବି ବନ୍ଦ। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଗାଁ ଗହଳିରେ ଥିବା ଗରିବ ନିରାଶ୍ରୟ ଲୋକଙ୍କୁ ସରକାର ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ରାସ୍ତା କଡ଼ରେ ପଡ଼ିଥିବା ଲୋକ ତଥା ବେସାହାରାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ହେଲେ ଏହା ଭିତରେ ଏକ ଏମିତି ବର୍ଗ ଅଛନ୍ତି ଯାହାଙ୍କ କଥା ପ୍ରାୟତଃ ସମସ୍ତେ ଭୁଲି ଯାଇଛନ୍ତି, ଆଉ ସେମାନେ ହେଉଛନ୍ତି ତୃତୀୟ ଲିଙ୍ଗ, ଯାହାକୁ ଆମ ସମାଜରେ କିନ୍ନର ବୋଲି ସମ୍ବୋଧନ କରାଯାଏ। ଅନେକ କିନ୍ନର ଭିକ୍ଷାବୃତ୍ତି କରି ଚଳନ୍ତି, ଏକଥା କାହାକୁ ଅଛପା ନୁହେଁ। ଗାଡ଼ି ଘୋଡ଼ା ବନ୍ଦ, ଟ୍ରେନ୍ ଚଳାଚଳ ବନ୍ଦ, ତେଣୁ ପ୍ରତିଦିନ ଭିକ୍ଷାବୃତ୍ତି କରି ବଞ୍ଚୁଥିବା କିନ୍ନରଙ୍କ ରୋଜଗାର ମଧ୍ୟ ବନ୍ଦ। ତା ସାଙ୍ଗକୁ ବିବାହ ମହୋତ୍ସବ ବନ୍ଦ ହୋଇଥିବାରୁ କିନ୍ନରଙ୍କ ପାଇଁ ଦୁଇ ଓଳି ଖାଇବା କଷ୍ଟକର ହୋଇପଡ଼ିଛି। ଏହିଭଳି ସମୟରେ କିନ୍ନର ସମାଜ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସମ୍ବଲପୁରର ଯୁବ ନେତା ତଥା ସମାଜସେବୀ ସିଦ୍ଧାର୍ଥ ଶାହା। ସିଦ୍ଧାର୍ଥ ଶାହାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କିନ୍ନରମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସିଦ୍ଧାର୍ଥଙ୍କ ଏଭଳି କାମକୁ କିନ୍ନର ସମାଜ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଛି। ମତେ ଲାଗୁଛି ଏଠି ମୁଁ ତୁଳନାତ୍ମକ ହିସାବରେ କହିଛି, ସବୁଠୁ ଯଦି ଆଫେକ୍ଟେଡ୍ ବହୁତ ହୁଏ ସେ କମ୍ୟୁନିଟି, କାହିଁକି ନା ଆଜି ରାଜରାସ୍ତାରେ ଗାଡି ନାହିଁ, ଆଜି ରାସ୍ତାରେ ଲୋକ ନାହାନ୍ତି, ଆଜି ସମସ୍ତଙ୍କ ଗେଟ୍ରେ ତାଲା, କେହି ଭଲ ଯାଇଛି ବଜେଇଛି ଏଠି ବଧେଇ ମାଗିପାରୁନି, ତେଣୁ ସମସ୍ତେ ଆଜି ଅନେଇକି ରହିଛନ୍ତି ଚାତକ ଭଳି, କଣ କରିବେ। ଏହି ସମୟରେ ସିଦ୍ଧୁ ଶାହା, ଯିଏ ସମ୍ବଲପୁରର ଯୁବ ସମାଜସେବୀ ଏବଂ ବିଜନେସମ୍ୟାନ, ମୁଁ ତାଙ୍କୁ ନିଶ୍ଚିତ ରୂପରେ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏତିକି ନୁହେଁ, ମୁଁ ପର୍ସନାଲି ସିଦ୍ଧୁକୁ ଜାଣିଛି, ସିଏ ଇଭିନ୍ ଘରେ ପାଞ୍ଚ ଜଣ ଟ୍ରାନ୍ସଜେଣ୍ଡରକୁ କାମ ଦେଇଛି। ମୁଁ ତା ସିଦ୍ଧୁ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ମୁଁ ତାକୁ ଜାଣିଛି ପର୍ସନାଲି ଭଲରେ। କିନ୍ନର ମାନଙ୍କ ପ୍ରତି ତାର ତା ପରିବାରର, ତା ସ୍ତ୍ରୀ, ତାଙ୍କ ବାପା, ସିଏ ସମସ୍ତେ, ମୁଁ ଲକଡାଉନ ପୂର୍ବରୁ ତା ସହିତ କଥା ହେଇନି, କିନ୍ତୁ ଯାହା ହଉ ଏତେ ବଡ ପଦକ୍ଷେପ ନେଇଛି। ସମ୍ବଲପୁରରୁ ମତେ ଖବର ଆସିଥିଲା, ଇଣ୍ଡିଆ କିନ୍ନର ମତେ ଫୋନ କରିଥିଲା କି ଖାଇବାକୁ ନାହିଁ, ମୁଁ କିଛି ଲୋକଙ୍କ ସହିତ କମ୍ୟୁନିକେଟ୍ କରେଇଥିଲି, କିନ୍ତୁ ସିଦ୍ଧୁ ଆସିକି ଏତେ ବଡ ପଦକ୍ଷେପ ନେଇଛି, ମୁଁ ନିଶ୍ଚିତ ରୂପରେ ତାକୁ ହ୍ୱାଟ୍ସଆପ୍ କରିବି। ମାସେ ହେବ ରୋଜଗାର ହରାଇଥିବା କିନ୍ନର ମାନଙ୍କୁ ଭୋକିଲା ରହିବାକୁ ଦିଆଯିବ ନାହିଁ ବୋଲି ସିଦ୍ଧାର୍ଥ ଶାହା ନିଷ୍ପତ୍ତି ନେଇଛନ୍ତି। ଏହା ସହ ତାଙ୍କ ଟିମ୍ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମସ୍ୟା ଭିତରେ ଥିବା ଲୋକଙ୍କ ପାଖରେ ପହଞ୍ଚି ନିଜର ସେବା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।